ଭିଜିଲାନ୍ସ ପଞ୍ଝାରେ ଆର୍ଆଣ୍ଡବିର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ ସମେତ 9 ସ୍ଥାନ ରେଟ୍ ପୁଳାପୁଳା ସୁନା ସାଙ୍ଗକୁ ବିଡ଼ା ବିଡ଼ା ଟଙ୍କା ଜବତ ଭୁବନେଶ୍ୱରରେ 3 ଝାରସୁଡ଼ା ରହିଛି 3 ଫ୍ଲାଟ୍ ସମ୍ପତ୍ତି ଦେଖି ତାଜୁ ଭିଜିଲାନ୍ସ ଅଧିକାରୀ ଆଜିଠୁ 3 ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀରେ ଭାରତ ମଣ୍ଡପମ୍ରେ ସରକାରୀ କାର୍ଯ୍ୟକ୍ରମରେ ଦେବେ ଯୋଗ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହିତ ଓଡ଼ିଶା ଜାତୀୟ ରାଜପଥ ନେଇ ଆଲୋଚନା ହେବ ଅନେକ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ରହିଛି କାର୍ଯ୍ୟକ୍ରମ ଭାରି ବର୍ଷା ଯୋଗୁଁ ହିମାଚଳ ପ୍ରଦେଶରେ ସ୍ଥିତି ବେହାଲ ଭୂସ୍ଖଳନ ଓ ବନ୍ୟା ଯୋଗୁଁ ମଣ୍ଡି କୁଲ୍ଲୁ ସିମ୍ଲାରେ 288 ରାସ୍ତା ବନ୍ଦ ଜଳବନ୍ଦୀ ହଜାର ହଜାର ଲୋକ ଅନେକଙ୍କ ମୃତ୍ୟୁ ବିପନ୍ନଙ୍କ ପାଖେ ରିଲିଫ ପହଞ୍ଚାଇବା ପାଇଁ ପ୍ରଶାସନ ଉଦ୍ୟମ ଖେଳ ସାମଗ୍ରୀ କିଣାରେ ଦୁର୍ନୀତି ବରଗଡ଼ ଜିଲ୍ଲାରେ ପ୍ରତି ବ୍ଲକରେ ହୋଇଛି ମୋଟା ଅଙ୍କର ଲୁଟ୍ ଠିକା ଦେଇ କମ୍ପାନୀର ନାଁ ଭୁଲିଗଲେ କି ବିଡିଓ ମହାଶୟ ବିନା ଟେଣ୍ଡରରେ କେମିତି ଦିଆଯାଇଥିଲା ଠିକା ଉଠିଲା ପ୍ରଶ୍ନ ନିମ୍ନମାନର ସାମଗ୍ରୀ କିଣି 2.5 ଲକ୍ଷର ବିଲ୍ ପାସ୍ ତଦନ୍ତ ନେଇ ଉଠିଲା ଦାବି ଦିଲ୍ଲୀରେ ଟ୍ୟାକ୍ସି ଡ୍ରାଇଭର ଦେଖାଇଲେ ଦେଶପ୍ରେମର ନମୁନା ଭାରତ ବିରୋଧୀ ମନ୍ତବ୍ୟ ଦେବାରୁ ଅଧା ରାସ୍ତାରେ ଭାରତୀୟ ଯୁବତୀ ଓ ତାଙ୍କ ପାକିସ୍ତାନୀ ବୟଫ୍ରେଣ୍ଡଙ୍କୁ ଶିଖାଇଲେ ସବକ ଅଧା ରାସ୍ତାରେ ଗାଡ଼ିରୁ ଓହ୍ଲାଇ ଜଣାଇଲେ ପ୍ରତିବାଦ ଆଜି ବିଶ୍ୱ ହସ୍ତୀ ଦିବସ ହାତୀଙ୍କ ସୁରକ୍ଷା ସଂରକ୍ଷଣ ପାଇଁ ସଚେତନ ହେବା ଏହି ଦିବସର ଉଦ୍ଦେଶ୍ୟ ନନ୍ଦନକାନନ ସମେତ ବିଭିନ୍ନ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ଶ୍ରାବଣର ଚତୁର୍ଥ ସୋମବାର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେବଦେବ ମହାଦେବଙ୍କୁ ଜଳ ଲାଗି ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ବୋଲବମ୍ ହରରବମ୍ ଧ୍ୱନିରେ କମ୍ପୁଛି ରାଜ୍ୟର ସମସ୍ତ ପ୍ରମୁଖ ଶୈବ କ୍ଷେତ୍ର ଆସନ୍ତାକାଲିଠୁ ପୁଣି ବଢ଼ିବ ବର୍ଷା ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆସନ୍ତା 14 ଯାଏଁ ବର୍ଷା ଜାରି ରହିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।